ପରିବାର ଦେଲା ଏଫଆଇଆର ରେପ୍ ମର୍ଡର ପ୍ରମାଣ ନଷ୍ଟର ସଙ୍ଗୀନ ଅଭିଯୋଗ ଆଠ ଦିନ ପରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଓଡ଼ିଶାରେ ମହିଳା ହିଂସା ଚରମ ସୀମାରେ ଦୋଷୀ ଧରା ପଡ଼ୁନାହାନ୍ତି କି ଦଣ୍ଡ ପାଉନାହାନ୍ତି ନ୍ୟାୟ ପାଇଁ ଲଢ଼େଇରେ ଆଉ ଏକ ପରିବାର ସାମିଲ ନ୍ୟାୟ ପାଇଁ କ'ଣ ଯିବାକୁ ପଡ଼ିବ ରାଜରାସ୍ତାକୁ କରିବାକୁ ପଡ଼ିବ ରାଜରାସ୍ତାରେ ବନ୍ଦ ପାଳନ କରିବାକୁ ପଡ଼ିବ ରାସ୍ତାରେ ଚିତ୍କାର କରିବାକୁ ହେବ ଚକ ଅଖ ବନ୍ଦ ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ନ୍ୟାୟ ପାଇଁ ପ୍ରତିବାଦକୁ ଅପେକ୍ଷା ଆଜି ସନ୍ଧ୍ୟା 6:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।